ଆସନ୍ତୁ ଜାଣିବା ଦଶଟା ମେଳକ କ'ଣ କ'ଣ ରହିଛି। ତାରା ଚନ୍ଦ୍ର ବରଳ ବର୍ଣ୍ଣ ମଣ୍ଡଳ ଭୁବନାଧିପ ଜାତି ନାଡ଼ୀଶ୍ୱର ବର୍ଗ ବିବାହ ଦଶ ମେଳକ ପ୍ରଥମତଃ ତାରାଶୁଦ୍ଧି, ଦ୍ୱିତୀୟତଃ ଚନ୍ଦ୍ରଶୁଦ୍ଧି, ତୃତୀୟତଃ ବଳଶୁଦ୍ଧି, ଚତୁର୍ଥ ବର୍ଣ୍ଣଶୁଦ୍ଧି, ପଞ୍ଚମତଃ ମଣ୍ଡଳଶୁଦ୍ଧି, ଷଷ୍ଠସ୍ଥ ଭୁବନାଧିପତି ଶୁଦ୍ଧି, ସପ୍ତମସ୍ଥ ଜାତି ଶୁଦ୍ଧି, ଅଷ୍ଟମସ୍ଥ ନାଡ଼ି ଶୁଦ୍ଧି, ନବମସ୍ଥ ସ୍ୱର ଶୁଦ୍ଧି, ଦଶମସ୍ଥ ବର୍ଗ ଶୁଦ୍ଧି। ଏହାର ନାମ ଦଶମଳକ ବିବାହରେ ବରକନ୍ୟାଙ୍କର ରାଶି ନକ୍ଷତ୍ରକୁ ନେଇ ଦଶମଳକ ବିଚାର କରାଯାଏ। ଏ ଦଶ ପ୍ରକାର ମେଳକ ଜୁଟିଲେ ବିବାହ ହେବ, ଏହା ପ୍ରାୟ ସମ୍ଭବ ନୁହଁ। ଅଧିକାଂଶ ମେଳକ ଶୁଭ ହେବା ଆବଶ୍ୟକ ହେଲେ ତୁମେ ବାହାଘର କରିପାରିବ। ତାପରେ ଜାଣିବା ଜାତି ବିଶେଷରେ ମେଳକର କେଉଁ ମେଳକଟା ବେଶୀ ଗୁରୁତ୍ୱ ଲାଭ କରିଛି। ନାଡ଼ି ଦୋଷ ସ୍ତୁଭି ପ୍ରାଣ ବର୍ଣ୍ଣ ଦୋଷ ସ୍ତୁ ଭୁଜା ଗଣ ଦୋଷ ସ୍ତୁ ବସିଛୁ ମଣ୍ଡଳ ଦୋଷ ପାଦ ଜାତ। ବ୍ରାହ୍ମଣମାନଙ୍କର ନାଡ଼ି ଦୋଷ, କ୍ଷତ୍ରିୟମାନଙ୍କର ବର୍ଣ୍ଣଦୋଷ, ବୈଶ୍ୟମାନଙ୍କର ଗଣଦୋଷ, ଶୂଦ୍ରମାନଙ୍କର ମଣ୍ଡଳ ଦୋଷ ପ୍ରଧାନ ଅଟେ। ଅନ୍ୟ କେତେକ ମତାନ୍ତରରେ ମେଳକ ଶାସ୍ତ୍ରରେ ଲେଖା ହେଇଛି ବ୍ରାହ୍ମଣ ଭବନାଧିପଂ କ୍ଷତ୍ରିୟ ନାଡ଼ିଗମସ୍ତଥା ବୈଶ୍ୟଣ ଜୋନିଚକ୍ରମ ଚ ଶୂଦ୍ରେଣ ତାରା ଚନ୍ଦ୍ରୟୋ। ବ୍ରାହ୍ମଣମାନଙ୍କର ଭବନାଧିପତି, କ୍ଷତ୍ରିୟମାନଙ୍କର ନାଡ଼ି ଦୋଷ, ବୈଶ୍ୟମାନଙ୍କର ଜୋନିଚକ୍ର ଦୋଷ, ଶୂଦ୍ରମାନଙ୍କର ତାରାଚନ୍ଦ୍ର ଗଣନା ଉପରେ ଗୁରୁତ୍ୱ ଦିଆଯାଇଛି। ଦୁଇ ପ୍ରକାର ମତବାଦ ଶ୍ଳୋକ ଉପରେ ସଂଗ୍ରହଙ୍କ ନିଜସ୍ୱ ମତ ପ୍ରଥମ ପ୍ରମାଣ ବିଶେଷ ଭାବେ ଗ୍ରହଣୀୟ, ଯେହେତୁ ଅଧିକାଂଶ ଶାସ୍ତ୍ରରେ ଆଉ ଉଲ୍ଲେଖ ଅଛି। ଯାହା ହେଉ ନା କେହି ସଦୋଷ ଖଣ୍ଡନ ପାଇଁ ପୁଷ୍ଟିଚକ୍ରର ବଳାବଳ ସହ ରାଜଜଟକାରୀ ପ୍ରଧାନ ମେଳକୁ ପୁଙ୍ଖାନୁପୁଙ୍ଖ ବିଚାର କରିବା ଉଚିତ। ମୋରି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଗଦାଧର ମିଶ୍ର, ରହିବା ସ୍ଥାନ ଭୁବନେଶ୍ୱର ଟଙ୍କପାଣି ରୋଡ୍ ଶିବନଗର ସିଦ୍ଧେଶ୍ୱର ମନ୍ଦିର। ଆମର କଣ୍ଟାକ୍ଟ ନମ୍ବର ହ୍ୱାଟ୍ସଆପ୍ ନମ୍ବର 9861112106। ଉକ୍ତ ନମ୍ବରରେ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଦେଇ ପାଇବେ ଜାତକ ବିଚାର। ରହିଲେ ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟାୟ ସଦାଶିବାୟ ଆଶୁତୋଷାୟ ସିଦ୍ଧେଶ୍ୱରାୟ ନମଃ।